ଚାଲନ୍ତୁ ରାକ୍ଷୀ ପୂର୍ଣ୍ଣିମା ରଚନାକୁ ସରଳ ଓ ସୁନ୍ଦର ଭାବରେ ଲେଖିବା। ପ୍ରଥମେ ଉପକ୍ରମ। ଭାରତୀୟ ସଂସ୍କୃତିରେ ପର୍ବପର୍ବାଣି କେବଳ ଆନନ୍ଦର ଅବସର ନୁହେଁ, ଏହା ଆମ ଜୀବନର ମୂଲ୍ୟବୋଧ ଓ ସମ୍ପର୍କର ଗଭୀରତାକୁ ପ୍ରକାଶ କରେ। ସେହିପରି ଏକ ପବିତ୍ର ପର୍ବ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହା ଭାଇ ଭଉଣୀର ସ୍ନେହ, ଆସ୍ଥା ଓ ଅଟୁଟ ବନ୍ଧନର ପ୍ରତୀକ। ଉପକ୍ରମ ପରେ ରାକ୍ଷୀ ପୂର୍ଣ୍ଣିମାର ଆଗମନ। ଶ୍ରାବଣ ମାସର ପୂର୍ଣ୍ଣିମା ଆସିଲେ ପ୍ରକୃତି ମଧ୍ୟ ଏକ ନୂଆ ରୂପରେ ସଜି ହୋଇ ଉଠେ। ଚାରିଆଡ଼େ ସବୁଜିମାର ସମ୍ଭାର ଏବଂ ଆକାଶରେ ମେଘମାଳାର ଖେଳ ମଧ୍ୟରେ ରାକ୍ଷୀ ପୂର୍ଣ୍ଣିମା ଆନନ୍ଦର ବାର୍ତ୍ତା ନେଇ ଆସେ। ଘରେ ଘରେ ପର୍ବର ପ୍ରସ୍ତୁତି ଆରମ୍ଭ ହୋଇଯାଏ। ପର୍ବର ଦୃଶ୍ୟ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଘରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି ହୁଏ। ବଜାରରେ ବିଭିନ୍ନ ରଙ୍ଗ ଓ ଆକୃତିର ରାକ୍ଷୀ ଶୋଭା ପାଏ। ଭଉଣୀମାନେ ନିଜ ଭାଇଙ୍କ ପାଇଁ ରାକ୍ଷୀ ସହିତ ମିଠା ଓ ଉପହାର କିଣନ୍ତି। ପର୍ବଦିନ ଭାଇମାନଙ୍କୁ ଆସନରେ ବସାଇ କପାଳରେ ଚନ୍ଦନ ଟିକା ଦିଆଯାଏ, ଆରତି କରାଯାଏ ଏବଂ ଶୁଭ ମନାସୀ ହାତରେ ରାକ୍ଷୀ ବନ୍ଧାଯାଏ। ଏହାପରେ ମିଠା ଖୁଆଇ ପରସ୍ପରକୁ ଉପହାର ଦିଆଯାଏ। ରାକ୍ଷୀର ପ୍ରକୃତ ଅର୍ଥ। ରାକ୍ଷୀର ମୂଲ୍ୟ ତା'ର ସୂତାରେ ନୁହେଁ, ତାହା ସହିତ ଜଡ଼ିତ ଥିବା ଭାବନାରେ। ଏହା ଭାଇଙ୍କ ହାତରେ ବନ୍ଧା ଏକ ଛୋଟ ସୂତା ହୋଇଥିଲେ ମଧ୍ୟ ଭଉଣୀର ଅସୀମ ଭଲ ପାଇବା, ବିଶ୍ୱାସ ବହନ କରେ। ଜୀବନର ପଥ ଯେତେ ଦୂର ହେଉନା କାହିଁକି, ଏହି ବନ୍ଧନ ହୃଦୟକୁ ପରସ୍ପର ସହିତ ଯୋଡ଼ି ରଖେ। ଆଧୁନିକ ଜୀବନରେ ରାକ୍ଷୀ। ଆଜି ଅନେକ ଭାଇ ଭଉଣୀ ଶିକ୍ଷା, ଚାକିରି କିମ୍ବା ଅନ୍ୟ କାରଣରୁ ଦୂରଦୂରାନ୍ତରେ ରହୁଛନ୍ତି। ତଥାପି ଦୂରତା ତାଙ୍କ ସ୍ନେହକୁ ଦୂର କରିପାରିନାହିଁ। କେହି ଡାକ ଯୋଗେ ରାକ୍ଷୀ ପଠାନ୍ତି, କେହି ଭିଡ଼ିଓ କଲ୍ ମାଧ୍ୟମରେ ପର୍ବ ପାଳନ କରନ୍ତି। ଏଥିରୁ ପ୍ରମାଣିତ ହୁଏ ଯେ ସତ୍ୟ ସମ୍ପର୍କ ଦୂରରେ ନୁହେଁ, ହୃଦୟରେ ବଞ୍ଚି ରହିଥାଏ। ଶେଷରେ ଉପସଂହାର। ରାକ୍ଷୀ ପୂର୍ଣ୍ଣିମା କେବଳ ଏକ ପର୍ବ ନୁହେଁ, ଏହା ଭାଇ ଭଉଣୀର ଅମର ସ୍ନେହର ଉତ୍ସବ। ଏକ ଛୋଟ ରାକ୍ଷୀ ଦୁଇଟି ହୃଦୟ ମଧ୍ୟରେ ଭଲ ପାଇବାର ଏକ ଦୃଶ୍ୟ ସେତୁ ଗଢ଼ିଦିଏ। ତେଣୁ ରାକ୍ଷୀର ସୂତା ସଦା ଆମକୁ ମନେ ପକାଏ ସମ୍ପର୍କର ସୌନ୍ଦର୍ଯ୍ୟ ଉପହାରରେ ନୁହେଁ, ପରସ୍ପର ପାଇଁ ଥିବା ନିଷ୍ଠା ଓ ଭଲ ପାଇବାରେ ଥାଏ।